ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବାଇ ବିଟୁ ଚ୍ୟାନେଲ୍କୁ, ମୁଁ ବିଟୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିଲେ କି ମୋର ଆଉ ଡୁଙ୍ଗୁଲୁର ବାର୍ଥଡେର ଆଡ଼ଭାନ୍ସ ବାର୍ଥଡେର ଛୋଟ ଗୋଟେ ଝଲକ, ଯେଉଁଟାକି ବୋଉ ଭାଉଜ ଭାଇ ଦିଦି କ'ଣ ଗିଫ୍ଟ ଦେଇଥିଲେ ସେଇଟା ମୋ ବାର୍ଥଡେ ପାଇଁକି, ଆଉ ଡୁଙ୍ଗୁଲୁର ବାର୍ଥଡେ ପାଇଁକା କ'ଣ ଗିଫ୍ଟ ମିଳିଥିଲା ସେଇଟା ଆପଣଙ୍କୁ ଦେଖାଇଲି। ଏବେ ଟିକେ ଦେଖିବେ ରୁମ୍କୁ ଆସିଲା ପରେ କ'ଣ ହେଉଥିଲା, ଏବେ ଟିକେ ଦେଖନ୍ତୁ। ଆରେ କ'ଣ କିରା ଯେ ଏତେ ଯାମେ ଏଇ ଗୋସେଇଆ ଆରେ ଇଏ କି କଟବ ଗାମୁଛାରେ କଣ ଆଖି ପଡୁଛି ଧୋଉନୁ ମୋ ଜନ୍ମଦିନ ଟି ଟେଷ୍ଟ ହେଇଛି ଖୋଇଦେର ହରେ ମୋ ଜନ୍ମଦିନ ଅପେକ୍ଷା କଲେ ଭାଗ ବୁଡ଼ିଯିବ ମାଲୁ ଖାଇକି ଆଇଲ ଟିକେ ରୁହ ତମେ ତ ରହିପାରିବନି ହାତ ଗୋଟେ ଧରିକି ରହିପାରିବନି ମୋ ଜନ୍ମଦିନ ମତେ ଟିକେ ଅଧ୍ୟତନ ଖାଇବାକୁ ଏଣୁକୁ ପାଣି ଦେ ନାରେ ଏମିତି ଭଲ ହେଇଛି ମା ଲୋ ପୁରା ସାଇଜରେ କଟା ହଉଛି ତରକା ସରିଗଲାଣି କଣ ଏ ଦେଖି ଆକୁ ଏଇଟା ଦେଖିବା କଣଟା ଇଏ ଅରୁଆ ଏଣୁକୁ ତ ରୋଷେଇ ହେଇଗଲୁ ରେ ରୋଷେଇ ପକଉଛୁ ରୋଷେଇଟା ଥିବ କିଏ ଇଏ କଣ ଟିଭି ଚାଲିଛି ସେ ଗନ୍ଥା ଗୁଡ଼େଇ ଯାଉନୁ ସେ ସିଏ ଯାହା ଯିଏ ଜଣେ ପଳେଇଲେ ଆମେ ଚାଲ ଖାଇଦେଇ ପଳେଇବା ସମସ୍ତେ ସମସ୍ତେ ଗପୁଛ ଗୋଟେ ପିଲା ତାର କାମ କରି ଚାଲିଛି ନା ନିରୀହ ପିଲାଟି ନିରୀହ ପିଲାଟି ସେ ତାର କାମ କରି ଚାଲିଛି ତାକୁ ଏକ୍ସଟ୍ରା ଦୁଇ ପିସ୍ ଚିକେନ୍ ଦବ ଆରେ ଇଏ କଣ ସ୍କୁଲ ଆରେ ମୁଁ ନିଜେ ବାସିବିନି ପତ୍ରରେ କିଛି ନାହିଁ ପତ୍ରରେ କିଛି ନାହିଁ ବିଚାର ପ୍ରବଳ ମୋ କଲାଣି ଆରେ ମୋର ମୁଁ କଣ ମଝିରେ ଆଉ ମଝିରେ କଣ ବେ ସାଇଡ କରିଦେବୁ ଏଗାରଟା ମାନେ ଟାଇମ ନା ପତ୍ର ଆରେ ସେ ମଝିରେ କଣ
ଯାର ଥାଳି କମେ ତସରା କମେ ଆରେ ତସଲା କଣ ଆସି ଘରକୁ ନେଇଯିବ ଏଇ ଆରେ ସେ ଘରକୁ ନେଇଯିବ ସେରକମ ଫୁଲ ହେଲା ତା ଦେ ମତେ ତାହେଲେ ହାଣ୍ଡିଟା ଦେ ଆରେ କାଇଁ ଭୋଜି ହେଇଛି କିଏ ଜାଣି ତା ପଛରେ ରୁଟି ପଛରେ କାଇଁ ଭୋଜି ହେଇଛି ମୁଁ ଖାଇଲି ମତେ ଭୋକ ହେଲାଣି କଣଟା ହେଲା କଣଟା ହେଲା ଆଳୁ ସିଝିନି ପିଙ୍କୁ ବାଣ୍ଟି ଦେଲା ଲାଷ୍ଟ ତା ବି ନିଜ ବି ନାଇଁ ତ ଏଇଟା ଆପଣମାନେ ଦେଖୁଥିଲେ ମୋ ବାର୍ଥଡେର ଗୋଟେ ଛୋଟ ପାର୍ଟି ଯେଉଁଟାକି ଆମେ ରୁମ୍ରେ ଯେଉଁମାନେ ରହୁଛୁ ଦିନବେଳା ସେମାନେ ପଢ଼ାପଢ଼ି କରୁଛନ୍ତି ତ ସେମାନେ ମିଶିକି ଆମେ ଗୋଟେ ଛୋଟ ବାର୍ଥଡେ ପାର୍ଟି କରୁଥିଲୁ ତ ସେମାନେ କହୁଥିଲେ କି କେକ୍ ଫେକ୍ ଆଣିବା ପାଇଁ କିନ୍ତୁ ମୁଁ ଟିକିଏ ଏଇ କେକ୍ କଟା ପ୍ରତି ଇଣ୍ଟରେଷ୍ଟେଡ଼ ନୁହେଁ ତ ସେଥିପାଇଁ କି ମନା କଲେ ନାହିଁ କେକ୍ ଫେକ୍ ବ୍ୟବସ୍ଥା କରନି ଖାଲି ଆମେ ନର୍ମାଲ୍ ଭୋଜିଟେ କରିବା ତ ସେଇଆ ହେଲା ନର୍ମାଲ୍ ଭୋଜିଟେ ହିଁ ହେଲା ବେଶୀ ବି କିଛି ବଡ଼ ଆକାର ନଥିଲା କାଲି ଗୁରୁବାର ହେଇଯିବ ବୋଲି ମାନେ ଆକ୍ଚୁଆଲି ଜନ୍ମଦିନଟା ଗୁରୁବାର ଯେଉଁଟା ବର୍ତ୍ତମାନ ମୁଁ ଏବେ ଭିଡ଼ିଓ କରୁଛି ଏବେ ତ ହେଇଗଲାଣି 12 ହେଇଗଲାଣି ତ ଗୁରୁବାର ହେଇଗଲାଣି ତ ନନ୍ଭେଜ୍ ହେବ ବୋଲିକି ପୂର୍ବ ଦିନରୁ ଆମେ ଆଡ଼ଭାନ୍ସରୁ କରିଦେଲୁ ବୁଧବାରରୁ କରିଦେଲୁ ସେମାନେ 11 ପୂର୍ବରୁ ସମସ୍ତେ ଖାଇକି ପଳେଇଲେ ତ ଏବେ ମୁଁ ରୁମ୍ରେ ଏକୁଟିଆ ସମସ୍ତେ ଖାଇ ପିଇକିନା ପଳେଇଲଣି ସବୁ ପରିଷ୍କାର ପରିଚ୍ଛନ୍ନ ସବୁ କରିକି ରୁମ୍ ପରିଷ୍କାର ପରିଚ୍ଛନ୍ନ ପଳେଇଲଣି ମୁଁ ଏକୁଟିଆ ଏଠି ଅଛି ତ ଏଇଟା ଥିଲା ମୋ ବାର୍ଥଡେର ସେକେଣ୍ଡ ଭିଡ଼ିଓ ଯେଉଁଟା ପିଲାମାନେ ପାର୍ଟି କରୁଥିଲେ ଛୋଟ ଗୋଟେ ପାର୍ଟି କରୁଥିଲେ ତ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ ଯେଉଁ ଛୋଟିଆ ବାର୍ଥଡେଟା ମୋର କେମିତି କ'ଣ ଲାଗିଲା ସେବେ ତ ଲେଟ୍ ନାଇଟ୍ ହେଲାଣି 12:20 ହେଲାଣି ଏମିତି ତ ମୁଁ ଶୋଇଲା ବେଳକୁ 12:30 ପରେ ପ୍ରାୟ ହେଇଯାଏ ତ ଆଜି ବି ଟିକିଏ ଟାୟାର୍ଡ଼ ଅଛି କାରଣ ସକାଳୁ ଟିଉସନ୍ ପରେ ଧାନ କାଟିବାକୁ ଯାଇଥିଲୁ ଧାନ ବିଲ ଆସିଲା ପରେ ଏସବୁ ଟୁକୁଟୁ ଉର୍ଜା ଯେମିତି ଚାଲିଥିଲା ତ କାଲି ସକାଳୁ ପୁଣି ଜଲ୍ଦି ଉଠିକି ମନ୍ଦିର ଯିବାର ଅଛି ତା'ପରେ ଆସିଲା ପରେ ଟିଉସନ୍ ତ ଫ୍ରେଣ୍ଡସ୍ ଏବେ ତ ଲେଟ୍ ନାଇଟ୍ ହେଲାଣି ତ ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରୁଛି ତ ଆପଣମାନଙ୍କ ସହିତ ଦେଖା ହେବ ନୂଆ ଏକ ବ୍ଲଗ୍ରେ ତ ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ହୋଇଛନ୍ତି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଛୋଟ ବ୍ଲଗ୍ରେ ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବେ ରଖୁଛି ଜୟ ହିନ୍ଦ ଜୟ ଭାରତ।